1985 ସାଲରେ ଯେତେବେଳେ ରେଜିଷ୍ଟ୍ରେସନ ହେଲା ସେତେବେଳେ ସମ୍ମିଳନୀରେ ଶିକ୍ଷିତ ଲୋକ କେହି ନଥିଲେ। ଜଷ୍ଟ ABCD OI ଜାଣିଥିବା ଆମର ପାଳକମାନେ ଥିଲେ। ସେତେବେଳେ ରେଜିଷ୍ଟ୍ରେସନ କରୁ କରୁ ଭୁଲ ହେଇଗଲା। ସେତେବେଳେ ରେଜିଷ୍ଟ୍ରେସନ ହେଲା କୋଇ ବାପ୍ଟିଷ୍ଟ ଜବାହରଲାଲ ନେହେରୁର ସଂଘ କରିଥିଲେ। ଯେତେବେଳେ କାନାଡିଆନ ବୋର୍ଡକୁ ଦେଖା ହେଲା, କାନାଡିଆନ ବୋର୍ଡ କହିଲା ନାହିଁ ଏଇ ଆକ୍ଟରେ ଫରେନ୍ ଫଣ୍ଡ ମିଳିବ ନାହିଁ, ତମର ସପୋର୍ଟଟା ମିଳିବ ନାହିଁ। ତେଣୁ କଣ କରିବା ଦେଖ ବୋଲି 90ରେ ଆଉ ଥରେ ସେଟାକୁ ଚେଞ୍ଜ କରାହେଲା। 90ରେ ମଧ୍ୟ କରାହେଲା କୋଇ ବାପ୍ଟିଷ୍ଟ ଯୁବକ ସଂଘ ହେଇଗଲା। ସେଠି 90 ସାଲରେ ମଧ୍ୟ ଫେରିଗଲା। ସେତେବେଳେ ଜନ ଚିନ୍ତାଣୀ ସୁନାମ ବୀର ଏମାନଙ୍କ ନେତୃତ୍ୱରେ କାମ ଚାଲା। ମୁଁ 90 ସାଲରେ ଚାଳକ ହେଲି। 92ରେ ମତେ ହସ୍ତାର୍ପଣ କଲେ। ମୁଁ ଯେତେବେଳେ ପାଳକ ହେଲି ମତେ କୁଶାଧ୍ୟକ୍ଷ କଲେ ସମ୍ମିଳନୀରେ। କୁଶାଧ୍ୟକ୍ଷ ଯେତେବେଳେ କଲେ ମୁଁ ଟିକେ କାର୍ଯ୍ୟପତ୍ର ଦେଖିବି କହିଲେ, କାର୍ଯ୍ୟପତ୍ର ମାଗିଦେଲି। ଦେଖିଲି ମତେ ଟିକେ କାର୍ଯ୍ୟପତ୍ର ଭଲ ଲାଗିଲା ନାହିଁ। ତେଣୁ ଧନ ଚିଞ୍ଚାଣୀଙ୍କର ପୁଅ ଆଇବ ଚିଞ୍ଚାଣୀ ଓଏମ୍ରେ କାମ କରୁଥିଲେ, ତାକୁ ଡାକିଲି ଆଗେ, ଆପଣ ଇଂଲିଶ ଜାଣୁଛନ୍ତି ଟିକେ ଦେଖନ୍ତୁ ଏ କାର୍ଯ୍ୟପତ୍ର କେତେ ଦୂର ଯୁକ୍ତିଯୁକ୍ତ। ସେ କହିଲେ ଯେ ଭାଇ ଏଟା ପୁରାପୁରି ଭୁଲ ଅଛି, ଏଟା ବିଦେଶୀୟ ସାଙ୍ଗମାନଙ୍କ ପାଖରେ ଗ୍ରହଣ ଯୋଗ୍ୟ ହବ ନାହିଁ। କିନ୍ତୁ ମୋର ବାପା କରିଛନ୍ତି, ଯଦି ଭୁଲ ଅଛି କହିଲି ବାପା ଦୁଃଖ କରିବେ, ମୋର ମଉସା ଦୁଃଖ କରିବେ ସୁନାମ ଦେବ। ତେଣୁ ଯାହାବି ପ୍ରଭୁଙ୍କର ସେବା ଚାଲୁ କହିଲା। ମୁଁ ଆଉ ରାଜି ହେଲି ନାହିଁ। ନାଇଁ ତାମାନେ ମୋର ମୂଳରେ ମୁଁ କିଛି ଚେଞ୍ଜ କରିବି କହିଲି। ତାପରେ 2094ରେ ପିସି ପାଇକକୁ ଧରିକି କୋଇ ବାପ୍ଟିଷ୍ଟ ଆସୋସିଏସନ ସୁନ୍ଦରାଙ୍ଗ ବୋଲି କରାହେଲା। ସେଟା ମୁଁ କଲି। କିନ୍ତୁ କଟକ ପଳେଇଲି ମୁଁ 94ରେ। 3 ବର୍ଷ ମୋ କଟକ ରହିଲା ଭିତରେ କିଛି ବିବାଦ ଚାଲିଲା ପରେ ସେ କାର୍ଯ୍ୟପତ୍ର କଲେକ୍ଟର ଅଫିସରୁ ଲାଞ୍ଚ ଦେଇକିରି ଘାଟ କରିକିରି ନେଇଗଲେ। ଦୀର୍ଘ 1995ରୁ 2019 ପର୍ଯ୍ୟନ୍ତ ଆଲୋଚନା ହେଲା, ସମାଲୋଚନା ହେଲା। ଆଉ କିଏ ରାଜି ହେଲେ ନାହିଁ, କିଏ ମିଶିଲେ ନାହିଁ। ଲାଷ୍ଟକୁ 2018 ଠାରୁ ଆଲୋଚନା ହେଲା ଆଉ ଗୋଟେ ଡକ୍ୟୁମେଣ୍ଟ ରେଜିଷ୍ଟ୍ରେସନ ପାଇଁ, ଯୋଉ ରେଜିଷ୍ଟ୍ରେସନ କି ଆମେ ଦେଖୁଛୁ କୋଇ କମ୍ୟୁନିଟି ବାପ୍ଟିଷ୍ଟ ଆସୋସିଏସନ। 2018ରୁ ଆରମ୍ଭ ହେଲା। 2020 ଲକଡାଉନ ପୂର୍ବରୁ ଆମକୁ ଫେବୃଆରୀ 28 ତାରିଖରେ ଏହି ସମ୍ମିଳନୀର କାର୍ଯ୍ୟପତ୍ର ପୁନର୍ବାର ପାରଳାଖେଣ୍ଡି କଲେକ୍ଟର ଅଫିସରେ ଆମେ ରେଜିଷ୍ଟ୍ରେସନ କରିବା ପାଇଁ ସଫଳ ହେଲୁ। ତେଣୁ ସେଇ ଦିନକୁ ଆମେ ସ୍ମରଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ସମ୍ମିଳନୀ ଅନ୍ତର୍ଗତ ପ୍ରତ୍ୟେକ ମଣ୍ଡଳୀ, ସମାଜ, ଗ୍ରାମରେ ଆମେ ଦେଖୁଛୁ ଆଜିର ଦିନରେ ସମ୍ମିଳନୀର ଗୋଟେ ସ୍ମରଣ ଦିନ। ଯୋଉ ଦିନକୁ ଆମେ ସ୍ମରଣ କରୁଛୁ ସେଟା ହଉଛି ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ସେଟା ହଉଛି ଅତି ଆଶୀର୍ବାଦର ଜନ୍ମଦିନ, ଯାହାକି କୋଇ କମ୍ୟୁନିଟି ବାପ୍ଟିଷ୍ଟ ଆସୋସିଏସନ କୋଇ ସ୍ୱତନ୍ତ୍ର ଗୋଟେ କୋଇ ଜାତି ପାଇଁ ଗୋଟେ ରେଜିଷ୍ଟ୍ରେସନ ଆଉ ଯୋଉ ଆକ୍ଟରେ କରାହେଇଛି, ଯୋଉ ଲରେ କରାହେଇଛି, ଏରିଏମ୍ ମଧ୍ୟ ସେଟାକୁ ମନା କଲେ ନାହିଁ। ତେଣୁ ପ୍ରଭୁ ସେପରି ଆମମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି। ତେଣୁ ଏଇ ଫେବୃଆରୀ 28 ତାରିଖ ପ୍ରତିବର୍ଷ ପ୍ରତ୍ୟେକ ମା ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶୀର୍ବାଦର ଦିନ। ତେଣୁ ମଣ୍ଡଳୀ ଗୁଡିକ ମୋର ପ୍ରତିପାଳନ କିମ୍ବା ପାଳନ କେଉଁଠି ଆମେ ଜଣେ ବ୍ୟକ୍ତିଙ୍କର ଜନ୍ମଦିନ କେତେ ମିଠା, କେତେ କେକ୍ ଆମେ କାଟୁଛୁ, କେତେ ଧୁମଧାମ ଭୋଜି କରୁଛୁ, କେତେ ରଙ୍ଗ ବେରଙ୍ଗ ସବୁ କିଛି ମହମବତୀ ଜଳେ ଆମେ ହାପି ବାର୍ଥଡେ ବୋଲି ଗୀତ ଗାଉଛୁ। ହଉଛି ନା ନାଇଁ? ହଉଛି। ତେଣୁ ଆମ ସମସ୍ତଙ୍କର ସେବା ପାଇଁ ଯୋଉ ଅନୁଷ୍ଠାନ, ଯୋଉ ସମୟ ରେଜିଷ୍ଟ୍ରେସନ ହେଇଛି, ଆମେ କେତେ ଖୁସିରେ ପାଳନ କରିବା କଥା। ହାଲେଲୁୟା, ହାଲେଲୁୟା। ଏ ଇତିହାସରେ ତ ମୋର ପାଳକ ମାନେ ଆଜି ମଣ୍ଡଳୀରେ କହି ପାରୁଥିବେ କି ନାହିଁ ମୁଁ ଜାଣିନି। ମୋର ଚାଳକ ମାନେ ଇତିହାସ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଯେହେତୁ ସମ୍ମିଳନୀ ନିଜେ ଏଇ ହାତ ଲେଖୁଛି, ଏଇ ହାତ ରିପୋର୍ଟିଂ କରୁଥିବାରୁ ବିନା ଡକ୍ୟୁମେଣ୍ଟରେ, ବିନା ଇତିହାସରେ, ବିନା କାଗଜରେ ମୁଁ କହିପାରୁଛି। ତେଣୁ ଆମ ସମସ୍ତଙ୍କ ପାଇଁ ମୂଲ୍ୟବାନର ସମୟ। ପ୍ରାୟ ମୋ ସାଙ୍ଗମାନେ 5 ଜଣ ଓକିଲ ମାନେ ଅଛନ୍ତି, ସେମାନେ କହନ୍ତି ମାଝି ତମେ ଏ ଶବ୍ଦ କୁଆଡୁ ପାଇଲ, କୋଇ କମ୍ୟୁନିଟି ଶବ୍ଦ ତମେ କୁଆଡୁ ଆଣିଲ, ତମର କେତେ ଆଇଡିଓଲୋଜି। ମୁଁ କହିଲି ନାଇଁ ସାର୍, କୋଇ ସମ୍ମିଳନୀ ଅଛି,
ତେଣୁ କୁଇ ସମୟ କଲେ ରିଜାକ୍ଟ ହବ ତେଣୁ କୁଇ କମ୍ୟୁନିଟି କରିଦେଲେ ଭଲ ବେଷ୍ଟ ବଢିଆ ଅଛି ସରକାର ମଧ୍ୟ ମନା କରିପାରିବ ନାହିଁ। ତେଣୁ ଇଏ ବି ପ୍ରଭୁଙ୍କର ବିନା ଯୋଜନା ହେଲେ ମାନେ କିଛି ମୁଁ ଆସେ ପ୍ରଭୁଙ୍କର ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କର ଯୋଜନା ମାନେ ଅନ୍ୟ ସନ୍ଦେହରେ ସଦାପ୍ରଭୁ ତାଙ୍କର କାର୍ଯ୍ୟ ସଫଳ କେମିତି ଜଣେ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ପ୍ରଭୁ ଯଦି ସଫଳ ଯେ କେବେ କୁଏ ଯେ ସଫଳ ଆମ ହାଲେଲୁୟା ହାଲେଲୁୟା। ତେଣୁ ସେଥିପାଇଁ ନିଯୁକ୍ତି ଏଇ ଦିନ ସମୟ ପାଇଁ ଏକ ଗୁରୁତ୍ୱ ଏବଂ ଆଶୀର୍ବାଦ ଏବଂ ସ୍ମରଣୀୟ ଦିନ ଯୋଉ ଦିନ କି ନିଜକୁ ସେମାନେ ପାଳନ କିନେ ତେଣୁ ମାର ମତେ ସୁଯୋଗ ପାନା ତେଣୁ ମାର ବାକ୍ୟ ତ ସବୁଦିନ ରେଞ୍ଜି ନା ବାକ୍ୟ ମା ପାଇଁ ଏତେ ବି ହୋଇପାରେ ଅନେକଙ୍କ ପାଇଁ ଗୁରୁତ୍ୱ ନାହିଁ କିନ୍ତୁ ପ୍ରାର୍ଥନା ମା ପାଇଁ ଗୁରୁତ୍ୱ ହାଲେଲୁୟା ହାଲେଲୁୟା। ତେଣୁ ମାର ବାକ୍ୟ ପାଇଁ ମାର ପ୍ରାର୍ଥନା ନିମନ୍ତେ ମାର ଗାଡି କିନା ଗାଡି କିନା ନେଇକି ମାର